ପାକିସ୍ତାନରେ ବନ୍ୟା ପ୍ରଳୟ, ପାଣିରେ ବୁଡ଼ି ରହିଛି ସାରା ସହର, ମିଳୁନାହିଁ ଔଷଧ କି ଖାଦ୍ୟ। କଲବତ ହେଉଛନ୍ତି ଲୋକେ। ନବଜାତ ଓ ଗର୍ଭବତୀଙ୍କ ପାଇଁ ସବୁଠୁ ଅଧିକ ଘାତକ ସାବ୍ୟସ୍ତ ହେଉଛି ଏହି ବନ୍ୟା ସମସ୍ୟା। ପ୍ରାୟ 12 ଲକ୍ଷ ଗର୍ଭବତୀଙ୍କ ଜୀବନ ଏବେ ବିପଦରେ। ଦୂଷିତ ପରିବେଶ ଯୋଗୁଁ ମହାମାରୀ ବୃଦ୍ଧି ପାଇବା ନେଇ ଆଶଙ୍କା ଦେଖାଦେଇଛି। ଜୀବଜନ୍ତୁ ବି ଛଟପଟ ହେଉଛନ୍ତି। ସିନ୍ଧ ଓ ପଞ୍ଜାବ ପ୍ରାନ୍ତ ସହ ଅଧିକାଂଶ ଜିଲ୍ଲାରେ 10 ଲକ୍ଷ ଏକର ଜମି ବହୁ କ୍ଷତି ହୋଇଛି। ଜିଡିପି ମଧ୍ୟ ବହୁ ତଳକୁ ଖସିଛି। ବନ୍ୟା ଯୋଗୁଁ 1400ରୁ ଅଧିକ ଲୋକଙ୍କ ହୋଇଛି ମୃତ୍ୟୁ। 35 ଲକ୍ଷ ଲୋକ ରହିଛନ୍ତି ଆଶ୍ରୟସ୍ଥଳୀରେ। ବନ୍ୟା ସ୍ଥିତିକୁ ନେଇ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦୂଷିତ ପରିବେଶ ଯୋଗୁଁ ଦେଶରେ ମହାମାରୀ ସଂକଟ ଆଗକୁ ବଡ଼ ସମସ୍ୟା ଆଣିପାରେ। ଦେଶରୁ ପାଣି ହଟିବା ପାଇଁ ଅତି କମ୍ରେ 6 ମାସର ସମୟ ଲାଗିବ ବୋଲି କରାଯାଉଛି ଆକଳନ।